ଓଡ଼ିଶାରେ ବସ୍ତି ବାସିନ୍ଦାଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ବସ୍ତି ବାସିନ୍ଦାଙ୍କ ପାଇଁ ବିଜୁ ଆଦର୍ଶ କଲୋନୀର ଯୋଜନାରେ ସାମିଲ କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାର ପୌରାଞ୍ଚଳରେ ସର୍ବମୋଟ 41ଟି ବସ୍ତି ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 20ଟି ବସ୍ତିକୁ ଆଦର୍ଶ କଲୋନୀର ନାଁରେ ଚିହ୍ନଟ କରାଯାଇଥିଲା। ଏହାରି ଭିତରେ ଯୋଜନାକୁ 3 ବର୍ଷ ପୁରି ଯାଇଥିଲେ ମଧ୍ୟ ବିକାଶର ଚିହ୍ନ ଆଜି ଯାଏଁ ପହଞ୍ଚିପାରିଲା ନାହିଁ। ବସ୍ତିକୁ ଯିବା ପାଇଁ ଭଲ ରାସ୍ତା ନଥିବା ବେଳେ ପିଇବା ପାଇଁ ପାନୀୟ ଜଳର ସୁବିଧା ନାହିଁ। ଆଜି ବି କୂଅରୁ ପାଣି କାଢ଼ି ଲୋକେ ପାଣି ପିଉଛନ୍ତି। ସେହିପରି ଶୌଚାଳୟ ନଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ଟିଏ ମଧ୍ୟ ନାହିଁ। 10-12 ବର୍ଷ ହୋଇଯିବ, ଉଷା କାର୍ଡ ମିଳିଲାଣି, ସର୍ଭେ ସରିଯାଇଛି, ଜାଗା ଦେଖାଇବା ପାଇଁ ନେଇକି ଯାଇଥିଲେ, ଜାଗା ବି ଦେଖିକି ଆସିଥିଲେ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଥଇଥାନ କରିନାହାନ୍ତି କି ତାର ଆସିକି ମ୍ୟୁନିସିପାଲିଟିରୁ ଆସିକି ରେଲୱେ ଜାଗାରେ ବି ଜାଗା ଭାଙ୍ଗିକି ଚାଲି ଯାଇଛନ୍ତି, ଘର ବି ଭାଙ୍ଗିକି ଚାଲି ଯାଇଛନ୍ତି, କିନ୍ତୁ ଉଷା କାର୍ଡ଼ର ଦେଇକି ଲାଭ କିସ? ଉଷା କାର୍ଡ଼ ଖଣ୍ଡେ ଖଣ୍ଡେ କାଗଜ ନାମକୁ, ତାପରେ ତ ପଟା ଆଜି ପର୍ଯ୍ୟନ୍ତ ତ ଆମେ ପାଇପାରିଲେନି। ଆଉ ସେ ଉଷା କାର୍ଡ଼ର ମାନେ କିସ? ସେ ତ ନିଜେ ନିଜେ ତାଙ୍କ ଲୋକ ଆସୁଛନ୍ତି, ଭାଙ୍ଗି ଦେଇ ଚାଲି ଯାଉଛନ୍ତି, କିଛି କିଛି ଉନ୍ନତି କରିନାହିଁ। ଯେମିତି ହଇରାଣ ଚାଲିଛି ସେମିତି ହଇରାଣ, ବର୍ଷ ହେଲେ ତ ଆମ ଘର ଦ୍ୱାର ବାସି ହେଉଛି, କୂଅ ପାଣି ପିଉଛି, ପାଇଖାନା ନାହିଁ, ରହିବା ପାଇଁ ତ ଥାନ ନାହିଁ, ଘର ଦ୍ୱାର ଦେଖ। ଆମକୁ କହିଲେ ଥଇଥାନ କରିବା, କାହିଁକି ଥଇଥାନ କେଇଠି କରୁଛି? କିଛି କରୁନାହିଁ। ଆମର ଭୋଟ ଦେଉଛି, ଆମର ଆଧାର ଅଛି, ଆମର ରେସନ କାର୍ଡ଼ ଅଛି, ଆମର ସବୁ ଅଛି, କିନ୍ତୁ ଆମର କିଛି ନାହିଁ। ଲୋକର ଘର ଦ୍ୱାର ଦେଖେ, ଆମର ବି ଇଚ୍ଛା ହୁଏ ଏମିତି ଘର ଦ୍ୱାର କରିବା କି ଏମିତି ଜାଗାରେ ରହିବା, ଆମର ତ ଭାଗ୍ୟରେ ନାହିଁ ଆଉ କରିବା କିସ ନାହିଁ। କାମର କିଛି ଜାଣିପାରିବେ, ଇନକ୍ୱାରୀ କରି ଜାଣିପାରିବେ କାମର ହେଉଛି ନ ହେଉଛି, ଖାଲି ବୋର୍ଡ଼ର ଲେଖିଲେ ତ ହେବନି। ବୋର୍ଡ଼ ଲେଖିକି ଯଦି ଯେଉଁ କୌଣସି ଦକ୍ଷ ଅଫିସର ଆସିକି ଦେଖତେ ଯେ ବସ୍ତି ବାସିନ୍ଦାର କେମିତି ଉନ୍ନତି ହେଉଛି, ତା'ର ବିକାଶର କେମିତି, ହାଇ ଅଫିସର ଆସି ଦେଖିତେ, ତାହେଲେ କାଗଜକୁ ତାଙ୍କ ମୁହଁକୁ ଠିକ୍ ତାଳମେଳ ଖାଆନ୍ତା। ତେଣୁ ସେଇଟା କାଗଜ କଲମର ହେଉଛି ଆଉ, ଏରିଆ ରାଜନୀତି ତ ଖେଳ ଆଉ। ସେହିପରି ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଜାଗା ପ୍ରମାଣପତ୍ର ବଣ୍ଟନ କରାଯାଇ ଘର ବି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ସରକାରଙ୍କ ଟାର୍ଗେଟ୍ ଅନୁସାରେ 2020 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନା ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଉପରୋକ୍ତ ବସ୍ତିଗୁଡ଼ିକର କାମ ଶେଷ ହେବାର ଥିଲା। ହେଲେ ଯାହା ଜଣାଯାଇଛି, ଏବେ ସୁଦ୍ଧା 3ଟି ବସ୍ତିର କାମ ଶେଷ ହୋଇଥିବା ବେଳେ ଆଉ 3ଟି କଲୋନୀ ବା ବସ୍ତିର କାମ ଶେଷ ହେବା ଉପରେ ରହିଛି। ହେଲେ ବାକି 12ଟି କଲୋନୀର କାମ ଆରମ୍ଭ ନ ହୋଇଥିବା ଜଣାପଡ଼ିଛି। ବିଜୁ ଆଦର୍ଶ କଲୋନୀ ଯେଉଁଠି ଡିକ୍ଲେୟାର ହୋଇଛି, ସେଠି ଏବେ ପର୍ଯ୍ୟନ୍ତ ଆମର ନଜରରେ ଆସିନି କେଉଁଠି କି ଏମିତି ରାସ୍ତା ହୋଇନି କରିକି, ରାସ୍ତା ତ ସବୁ ଜାଗାରେ ଅଲମୋଷ୍ଟ ହୋଇଛି। ମୁଁ ବି ନିଜେ 3ଟା କଲୋନୀ ଦେଖିଛି, ତ ସବୁ ଜାଗାରେ ରାସ୍ତା ହୋଇଯାଇଛି। ପାଣିର ଯଦି କିଛି ସମସ୍ୟା ଥିବ, ସୋ ପାଣିର ସମସ୍ୟା ଇଏ ଯୋଗୁଁ ବି ରହିପାରେ କି ବିକଜ୍ ଆମର ସିଙ୍ଗଲ ସୋର୍ସ ଡ୍ରିଙ୍କିଂ ୱାଟର ଅଛି, ତ କିଛି ମୋଟର ଖରାପ ହୋଇଗଲା ବଗେରା ଟେମ୍ପରାରୀ ଇସ୍ୟୁ ହୋଇପାରିବ। ଆମେ ମେଗା ପାଇପ୍ ୱାଟର ପ୍ରପୋଜାଲ ଦେଇଛୁ, ସୋ ଦ୍ୟାଟ୍ ଛୋଟ ଛୋଟ ଘଟଣା ହେବନି। ଅର୍ ଟେମ୍ପରାରୀ ପାଇଁ ଯଦି କିଛି ବି ଅସୁବିଧା ହେଲା, PHD ପାଖରେ ସଫିସିଏଣ୍ଟ ପଇସା ଦିଆଯାଇଛି, ଆରାଉଣ୍ଡ 7-8 କ୍ରୋର୍ ରୁପିଜ୍ PHD ପାଖରେ ଦିଆଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟିର, କି ଯଦି ଛୋଟ ଇଏ ଜିନିଷ କେଉଁଠି ବି ହେଲା, ଇମିଡ଼ିଏଟଲି ଯାଇକି 24 ଘଣ୍ଟା ଭିତରେ ସେ ଇସ୍ୟୁ ରିଜଲ୍ଭ ହେବ। ସବୁଗୁଡ଼ା କାମ କମ୍ପ୍ଲିଟ୍ ହୋଇଛି, କିଛି ମାତ୍ରାରେ ପାଣିର ଅଭିଯୋଗ ଆସୁଛି, ସେଇଟା ମଧ୍ୟ ଆମେ ଡିପାର୍ଟମେଣ୍ଟକୁ ଜଣାଇଛୁ, ଉପରକୁ ଲେଖିକି ମଧ୍ୟ ଦେଇଛୁ। ଯେଉଁ CMO ଆସିଥିଲେ ଆମେ ସେଇଟା ମଧ୍ୟ ଅଭିଯୋଗ ତାଙ୍କ ପାଖରେ କରିଥିଲୁ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ବିଷୟରେ ସିଏ ନିଶ୍ଚିତ ଭାବେ ଗୋଟେ ବଡ଼ ପଦକ୍ଷେପ ନେବେ, ବାଲେଶ୍ୱରବାସୀ ପାଣିର ଯେମିତି ଆଉ ଅସୁବିଧା ହେବନି, ସମସ୍ତେ ଯେମିତି ଆଗକୁ ପାଣି ପାଇପାରିବେ ସେ ବିଷୟରେ ସେ ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।